ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ଶୁକ୍ରବାର, ସେଥିପାଇଁ ମୋ ଝିଅର ଡିମାଣ୍ଡ ଥିଲା ମଟନ ଖାଇବ। ଚାଲନ୍ତୁ ଦେଖିବା ବିନା ମଟନ ମସଲାରେ ମଟନ ଝୋଳ। ପ୍ରଥମେ ମୁଁ ଆଳୁକୁ ଏମିତି ଭାଜିକି ସାଇଡ୍ କରିଦେଲି। ସେହି ତେଲରେ କିଛି ଗୋଟା ଗରମ ମସଲା ପକେଇ ପିଆଜ ପକେଇଦେଲି। ପିଆଜ ଗୋଲ୍ଡେନ ବ୍ରାଉନ ହେଲା ପରେ କିଛି ଲଙ୍କାଗୁଣ୍ଡ ପକେଇଦେଲି। ଏହି ସମୟରେ ଲଙ୍କାଗୁଣ୍ଡ ପକେଇଲେ ତରକାରୀରେ ବଢିଆ କଲର ଆସିବ। ତାପରେ ରସୁଣ, ଜିରା, ଅଦା, ଶୁଖିଲା ଲଙ୍କା ବଟା ଦେଇଦେଲି। ତାପରେ ମସଲା ଭଲ ଭାବରେ କଷି ମଟନ ପକେଇଦବା। ମୁଁ ମଟନଟିକୁ ଆଗରୁ ଭଲ ଭାବରେ ଧୋଇ ସେଥିରେ ହଳଦୀ ଗୁଣ୍ଡ, ତେଲ ଦେଇ ମ୍ୟାରିନେଟ କରି ରଖିଥିଲି। ଏବେ ସେ ମଟନକୁ ମସଲାରେ ପକେଇ ଭଲ ଭାବରେ କଷିଦେଲି। ତାପରେ ସେଥିରେ ଭାଜିକି ରଖିଥିବା ଆଳୁକୁ ବି ଦେଇଦେଲି। ସେଥିରେ ଟେଷ୍ଟ ହିସାବରେ ଲୁଣ ବି ଦେଇଦେଲି। ତ 2-4 ମିନିଟ କଷିଲା ପରେ ଏବେ ସେଥିରେ ଟିକେ ପାଣି ଦେଇ ଦେଇଥିଲି। ତ ମଟନଟି ଏମିତି ଦେଖାଯାଉଛି। ତ ତାପରେ କିଛି ଦେଇଦେଲି କଣ ନା କଞ୍ଚା ଲଙ୍କା କାଟିକି ପକେଇଦେଲି। ତାକୁ ଟିକେ ଭଲ ଭାବରେ କଷି ସାରିଲା ପରେ ସେଥିରେ ଟିକେ ଗରମ ମସଲା ଗୁଣ୍ଡ ବି ଦେଇଦେଲି। ଆଉ ତାପରେ ଟିକେ ପାଣି ଦେଇଦେଲି। ହଁ, ପାଣି ଆପଣ ଗରମ ପାଣି ଦେବେ। ଥଣ୍ଡା ପାଣି ଦେଲେ ଟେଷ୍ଟ ଟା ଭଲ ଲାଗିବନି। ତ ଗରମ ପାଣି ଦେଲେ ଟେଷ୍ଟ ଟା ବହୁତ ସୁନ୍ଦର ଲାଗିବ। ତ ଏବେ ଆମର ରେଡି ହେଇଗଲା ମଟନ ଝୋଳ।